ଆଜ୍ଞା ନମସ୍କାର, କୃଷିଧାମ ଗୋବିନ୍ଦାଳୟରେ ଆପଣଙ୍କୁ ସ୍ୱାଗତ। ସାର୍ ଆପଣଙ୍କର ନାଁ କ'ଣ? ମଧୁ ବିଷୟୀ। ସାର୍ ଆପଣ କେଉଁଠୁ ଆସିଛନ୍ତି? ସିନ୍ଧୁଗୁଡ଼ାରୁ। ସାର୍ କ'ଣ ପାଇଁ ଆସିଥିଲେ ଆପଣ? ଏଇ ପାଇଁ ଚାରା ନେବା ପାଇଁ। ସାର୍ ଆପଣଙ୍କର ଚାରା କେମିତି ଅଛି? ଭଲ ଅଛି ସାର୍। ସାର୍ ଆପଣ ଅନ୍ୟମାନଙ୍କୁ ଏ ବିଷୟରେ ଜଣେଇବେ କି? ହଉ ଜଣେଇବି। କେମିତି ଜାଣିଲେ ଯେ ଆମର କୃଷିଧାମରେ ଆପଣଙ୍କର ଚାରା ମିଳୁଛି ବୋଲି? ଏଠି ମୁଁ ଆଣିଲି ତ ନର୍ସରୀରେ ଗୋବିନ୍ଦାଳୟରେ ଆସିକିନା ମୁଁ ଦେଖିଲି ଯିବାକୁ ଚାରା ନେବି ବୋଲିକରି ଅର୍ଡ଼ର କରିଥିଲି। ଆଜ୍ଞା ଆପଣ ଅର୍ଡ଼ର କରିଥିଲେ? ହଁ ଅର୍ଡ଼ର କରିଥିଲି। ଆଜ୍ଞା ଆପଣ ଅନ୍ୟମାନଙ୍କୁ ଏ ବିଷୟରେ ଜଣେଇବେ କି? ହଉ ମୁଁ ଜଣେଇବି। ଆପଣଙ୍କର ଯଦି କିଛି ମେଡ଼ିସିନ ପତ୍ର ପାଇଁ ଅସୁବିଧା ହେଲେ ଆପଣ ଫୋନ୍ କରିକି ବୁଝିପାରିବେ। ତୁମକୁ ଫୋନ୍ କରିକି ବୁଝିବି। ଆଜ୍ଞା ଧନ୍ୟବାଦ।